ହାଇ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେସିପି ଆଣିଛି। ତାହା ହେଉଛି ପାଳଙ୍ଗ ଶାଗ ମୁଗ ନଡ଼ିଆ। ଏଥିପାଇଁ ଇନଗ୍ରେଡ଼ିଏଣ୍ଟସ୍ ହେଲା, ପ୍ରଥମତଃ ପାଳଙ୍ଗ ଶାଗ। ଦେଖନ୍ତୁ, ମୁଁ କାଟିକି ତାକୁ ଧୋଇକରି ଏଇଭଳି ଭାବରେ ରଖିଦେଇଛି। ଏହା ସହିତ କିଛି ପରିବା ନେଇଛି। କଖାରୁ ଆଉ ବାଇଗଣକୁ କାଟିକି ରଖିଛି ଧୋଇକରି। ଆପଣ ଚାହିଁଲେ ଅନ୍ୟ ପରିବା ବି ଆଡ଼୍ କରିପାରିବେ। ଏହାପରେ କ'ଣ କରିବା? ଗୋଟିଏ କରେଇ ବସେଇବା। କରେଇରେ ଟିକିଏ ମୁଗ ନେଇକି ମୁଁ ତାକୁ ହାଲକା ସା ଉଷୁମ କରିନେବି। ଦେଖନ୍ତୁ, ଏଇଭଳି ଭାବରେ। ଗ୍ୟାସ୍ର ଆଞ୍ଚକୁ ବେଶୀ ଜୋର ରଖିବାନି। ଏହାପରେ ମୁଁ ମୁଗକୁ କାଢ଼ି ରଖିଲି ଏବଂ ଏଥିରେ ଟିକେ ତେଲ ଫୁଟଣ ପକାଇଲି। ଏହାପରେ ପାଣି ଆଡ଼୍ କଲି। ତାପରେ କ'ଣ କଲି ନା ସ୍ୱାଦ ଅନୁସାରେ ଲୁଣ ଆଉ ମୁଗକୁ ଆଡ଼୍ କଲି। ଏବେ କ'ଣ କରିବା ନା ଆମର ପନିପରିବା ଯେଉଁ ଥିଲା, ତାକୁ ଆମେ ଧୋଇକି ରଖିଥିଲେ, ପକାଇଦେଲେ। ତାକୁ କିଛି ସମୟ ପାଇଁ ଘୋଡ଼େଇକି ଫୁଟେଇ ଦେଇକି ଏହାପରେ କ'ଣ କଲି, ଶାଗକୁ ଆଡ଼୍ କଲି। ଏହାପରେ କ'ଣ କରିବି ନା ତା ଲିଡ଼୍ଟା ଦେଇଦେବା କିଛି ସମୟ, 2 ମିନିଟ୍ ପରିକା। ଏହାପରେ ସେ ଲିଡ଼୍ କାଢ଼ିକି ମଝିରେ ମଝିରେ ଆମେ ଏମିତି ଘାଣ୍ଟି ନେଉଥିବା ଶାଗକୁ ମଝିରେ ମଝିରେ। ମୋର ଶାଗରେ ବର୍ତ୍ତମାନ ପାଣି ଅଛି, ଅଧିକ ପାଣି ଅଛି। ସେଥିପାଇଁ ମୁଁ ଗ୍ୟାସ୍ର ଆଞ୍ଚଟାକୁ ହାଇ ଫ୍ଲେମ୍ରେ ରଖିଛି। ଦେଖନ୍ତୁ, ପାଣି ବହୁତ ଅଛି, ସେଥିପାଇଁ ମୋତେ ପାଣିକୁ ମାରିବାକୁ ପଡ଼ିବ। ଏହାପରେ ମୁଁ କିଛି ନଡ଼ିଆ କୋରି ଆଣିଲି, ଏଥିରେ ପକାଇଦେଲି, ନଡ଼ିଆକୁ ଆଡ଼୍ କଲି। ଏବେ କ'ଣ କରିବା? ଦେଖନ୍ତୁ, ସିଝିଗଲାଣି ପ୍ରାୟତଃ ପରିବା ଆଉ ପାଣି ମଧ୍ୟ ମୋର ମରି ଆସିଲାଣି। ଏବେ ମୁଁ କ'ଣ କରିବି? ତାକୁ ଟିକେ ଭଲସେ ଏମିତି ଲୁହା ଖଡ଼ିକାରେ ପରିବାକୁ ଫିଟେଇ ଦେବି, ବାସ୍। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମର ପାଳଙ୍ଗ ଶାଗ ମୁଗ ନଡ଼ିଆ।